ନମସ୍କାର। ମୂଳ ତଥ୍ୟର ଏହି ସ୍ୱାତନ୍ତ୍ର ବିଶ୍ଳେଷଣକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏମିତି ଏକ ବିସ୍ତୃତ ତଥା ଚିନ୍ତାଜନକ ଲେଖା ଉପରେ ନଜର ପକାଇବା ଯାହା ମାନବକେନ୍ଦ୍ରିକ ଧର୍ମଗୁଡ଼ିକୁ କଠୋର ସମାଲୋଚନା କରିବା ସହ ଜେନ୍ ଦର୍ଶନକୁ ସର୍ବଶ୍ରେଷ୍ଠ ସମାଧାନ ବୋଲି ଦର୍ଶାଇଛି। ଆସନ୍ତୁ ସିଧାସଳଖ ଆଲୋଚନାକୁ ଯିବା। କେବେ ଭାବିଛନ୍ତି କି ମଣିଷ ନିଜକୁ ଏହି ବିରାଟ ବ୍ରହ୍ମାଣ୍ଡର କେନ୍ଦ୍ରବିନ୍ଦୁ ବୋଲି ଭାବିବାଟା କ'ଣ ଏକ ମାରାତ୍ମକ ଭୁଲ ହୋଇପାରେ? ଏଇଠୁ ହିଁ ଆରମ୍ଭ ହେଉଛି ଲେଖକଙ୍କର ମୁଖ୍ୟ ଯୁକ୍ତି। ସେ କହୁଛନ୍ତି ଯେ ନିଜକୁ ସବୁଠାରୁ ଶ୍ରେଷ୍ଠ ବୋଲି ଭାବିବାର ଏହି ଅହଙ୍କାର ହିଁ ପୃଥିବୀକୁ ସିଧା ବିନାଶ ଆଡ଼କୁ ଟାଣି ନେଉଛି। ମାନେ ଏହା ପ୍ରକୃତିର ସନ୍ତୁଳନକୁ ସମ୍ପୂର୍ଣ୍ଣ ଦୋହଲାଇ ଦେଇଛି। ଆଚ୍ଛା, ପ୍ରଥମେ ଆଲୋଚନା କରିବା ମାନବ ଜାତି ଏବଂ ପରିବେଶ ମଧ୍ୟରେ ଥିବା ଅସନ୍ତୁଳନ ବା ପ୍ରକୃତି ଉପରେ ଆଧିପତ୍ୟ ବିସ୍ତାର କରିବାର ମୂଲ୍ୟ ବିଷୟରେ। ଏହି ପରିବେଶ ସଙ୍କଟର ମୂଳ କେଉଁଠି ଅଛି ଜାଣୁଛନ୍ତି? ଜେନେସିସ୍ରୁ ନିଆଯାଇଥିବା ଏକ କଥାରୁ, ଯେଉଁଥିରେ ଲେଖା ଅଛି ଯେ ମଣିଷ ହିଁ ସମୁଦ୍ରର ମାଛ, ଆକାଶର ପକ୍ଷୀ ଏବଂ ପୃଥିବୀର ସବୁ ଜୀବଜନ୍ତୁଙ୍କ ଉପରେ ରାଜ କରିବ। ଲେଖକଙ୍କ ମତରେ ଏହି ଗୋଟିଏ ଧାଡ଼ି ମଣିଷକୁ ଏମିତି ଏକ ବିପଜ୍ଜନକ ଲାଇସେନ୍ସ ଦେଇଦେଲା ଯେ ସେ ନିଜ ମନଇଚ୍ଛା ପ୍ରକୃତିକୁ ନଷ୍ଟ କରିବା ଆରମ୍ଭ କଲା। ଆମେ ଭାରତୀୟ ସିଂହ ଭଳି ପ୍ରାଣୀଙ୍କୁ ନିର୍ଦ୍ଦୟ ଭାବେ ଶିକାର କଲୁ ଏବଂ ପରିବେଶକୁ ଧ୍ୱଂସ କରିଦେଲୁ। ଆଉ ଏହାର ପରିଣାମ କ'ଣ ହେଲା? ଟିକେ ଏହି ସଂଖ୍ୟା ବିଷୟରେ ଭାବନ୍ତୁ ତ। 1,10,00,000 ବା 11 ମିଲିୟନ। ଆମେ କେତେ ଶୀଘ୍ର ଆମର ଜଙ୍ଗଲ ନଷ୍ଟ କରିଛେ ତାହା ଏଥିରୁ ସ୍ପଷ୍ଟ ହୋଇଯାଉଛି। ଭାରତ ସ୍ୱାଧୀନ ହେବାବେଳେ ଏଠାରେ 33 ମିଲିୟନ ହେକ୍ଟର ଜଙ୍ଗଲ ଥିଲା, କିନ୍ତୁ ତାହା କମି କମି ମାତ୍ର 11 ମିଲିୟନରେ ପହଞ୍ଚିଗଲାଣି। ଖାଲି ସେତିକି ନୁହେଁ, ନେପାଳରେ ଜଙ୍ଗଲ କାଟିବା ଦ୍ୱାରା ବାଂଲାଦେଶରେ କେମିତି ଭୟଙ୍କର ବନ୍ୟା ଆସୁଛି ସେ କଥା ମଧ୍ୟ ଲେଖକ ସ୍ପଷ୍ଟ କରିଛନ୍ତି। ଏବେ ଆସିବା ଦ୍ୱିତୀୟ ପ୍ରସଙ୍ଗକୁ, ଯାହା ହେଉଛି କଠୋର ଧାର୍ମିକ ନୀତି ଏବଂ ଦ୍ରୁତ ଜନସଂଖ୍ୟା ବୃଦ୍ଧି ମଧ୍ୟରେ ସମ୍ପର୍କ। ଅର୍ଥାତ୍ ଫଳପ୍ରଦ ହୁଅ ଏବଂ ବୃଦ୍ଧି ପାଅ, ଏହି କଥାଟି କେମିତି ସମସ୍ୟା ସୃଷ୍ଟି କରିଛି। ଆମେ ଯଦି ଭାରତର ଉଦାହରଣ ନେବା, ସ୍ୱାଧୀନତା ସମୟରେ ଜନସଂଖ୍ୟା ଥିଲା 400 ମିଲିୟନ। ମୂଳ ଲେଖାଟି ପ୍ରକାଶ ପାଇବା ବେଳକୁ ତାହା ହୋଇଗଲା 900 ମିଲିୟନ ଏବଂ ଶତାବ୍ଦୀ ଶେଷ ବେଳକୁ 1 ବିଲିୟନ ହେବାର ଆକଳନ। ଲେଖକ ଏଠାରେ ସିଧାସଳଖ ଧାର୍ମିକ ଅନୁଷ୍ଠାନଗୁଡ଼ିକୁ ଦାୟୀ କରୁଛନ୍ତି, କାରଣ ସେମାନେ ଜନ୍ମ ନିୟନ୍ତ୍ରଣ ବା ପରିବାର ନିୟୋଜନକୁ ବିରୋଧ କରନ୍ତି। ଆଉ ସେଇଥିପାଇଁ ଗରିବୀ ଆଉ ଖାଦ୍ୟାଭାବ ବଢ଼ୁଛି ବୋଲି ତାଙ୍କର ଯୁକ୍ତି। ଏହାପରେ ମୂଳ ତଥ୍ୟରେ ଧାର୍ମିକ ଅନୁଷ୍ଠାନଗୁଡ଼ିକ ଭିତରେ ଥିବା ଛଳନା, ସେମାନଙ୍କର ସମ୍ପତ୍ତି, କ୍ଷମତା ଓ ପବିତ୍ରତା ଉପରେ ଆଲୋକପାତ କରାଯାଇଛି। ବାସ୍ତବରେ ଏହି ଭାଗଟି ବେଶ୍ ଚାଞ୍ଚଲ୍ୟକର। ଦେଖନ୍ତୁ, ଲେଖକ କିଛି ସାଂଘାତିକ ଅଭିଯୋଗ ଆଣିଛନ୍ତି। ଭ୍ୟାଟିକାନ୍ ବ୍ୟାଙ୍କରେ ହେରୋଇନ୍ ବେପାରର କଳାଧନ ଧଳା ହେବା କଥା ଉଠାଇଛନ୍ତି। ଆଉ ପୋପ୍ ଜନ୍ ପଲ୍ଙ୍କ କଥା ଭାବନ୍ତୁ ତ, ବ୍ୟାଙ୍କ ଦୁର୍ନୀତି ବିରୋଧରେ ପଦକ୍ଷେପ ନେବାକୁ ଚାହିଁବାରୁ ମାତ୍ର 33 ଦିନରେ ତାଙ୍କର ରହସ୍ୟମୟ ମୃତ୍ୟୁ ହୋଇଗଲା। ଏହା ବ୍ୟତୀତ ଜୈନ ତେରାପନ୍ଥ ସମ୍ପ୍ରଦାୟର ସନ୍ନ୍ୟାସୀମାନଙ୍କ ନାଁରେ ଥିବା ଅସଦାଚରଣର ଅଭିଯୋଗ ଏବଂ ହିନ୍ଦୁ ସନ୍ନ୍ୟାସୀମାନେ ବ୍ରହ୍ମଚର୍ଯ୍ୟ ନାଁରେ କେମିତି ବାଘ ବା ସିଂହ ଛାଲ ବ୍ୟବହାର କରନ୍ତି, ସେହି ଛଳନା ଉପରେ ମଧ୍ୟ ଲେଖକ ପ୍ରଶ୍ନ ଉଠାଇଛନ୍ତି। ଆମେ ଏଠାରେ କୌଣସି ପକ୍ଷ ନ ନେଇ କେବଳ ତଥ୍ୟଗୁଡ଼ିକୁ ଆପଣଙ୍କ ପାଖରେ ରଖୁଛୁ। ଏବେ ଇତିହାସର ଏକ କଳା ପୃଷ୍ଠାକୁ ଯିବା, ଯାହା ହେଉଛି ଧାର୍ମିକ ହିଂସା ଏବଂ ସଂଘର୍ଷର ଏକ ଲମ୍ବା ଐତିହ୍ୟ। ଇତିହାସ ଉପରେ ଟିକେ ନଜର ପକାଇଲେ ଲେଖକଙ୍କର ଏହି ଯୁକ୍ତି ସ୍ପଷ୍ଟ ହୋଇଯାଏ। 90,000 ବର୍ଷ ତଳର ଋଗ୍ବେଦର ସମୟ କଥା ନିଅନ୍ତୁ, ଯେଉଁଠି ସତୀଦାହ ଭଳି ଭୟଙ୍କର ପ୍ରଥା ଥିଲା। ପୁରାତନ ଯୁଗରେ ମୋଜେସ୍ଙ୍କ କଥା ହେଉ କିମ୍ବା ପରଶୁରାମଙ୍କ ଦ୍ୱାରା ହୋଇଥିବା ଅତ୍ୟଧିକ ହିଂସା କଥା। ସବୁଠୁ ବଡ଼ ଉଦାହରଣ ହେଲା ପ୍ରଥମ ଶତାବ୍ଦୀରେ ଯେତେବେଳେ ଲୋକେ ଏକ ହତ୍ୟାକାରୀ ବାରାବାସକୁ ଛାଡ଼ିଦେବାକୁ ଦାବି କଲେ ଆଉ ନିର୍ଦ୍ଦୋଷ ଯୀଶୁଙ୍କୁ କ୍ରୁଶରେ ଚଢ଼ାଇଦେଲେ। ମଧ୍ୟଯୁଗ ଆଡ଼କୁ ଆସିଲେ ଡାହାଣୀ ସନ୍ଦେହରେ ମହିଳାମାନଙ୍କୁ ନିର୍ଯାତନା ଦେବାପାଇଁ ଟ୍ରାକ୍ସନ୍ ମେସିନ୍ ଭଳି ଯନ୍ତ୍ରର ବ୍ୟବହାର କରାଯାଉଥିଲା। ବିଶ୍ୱାସ ହେଉନି ନା, କିନ୍ତୁ ଏହା ହିଁ ଆମର ଇତିହାସ। ତେବେ ଏତେ ସବୁ ଅନ୍ଧବିଶ୍ୱାସ ଓ ହିଂସା ଭିତରେ ବିକଳ୍ପ କ'ଣ? ଲେଖକ ଏଠାରେ ଆମ ସାମ୍ନାରେ ରଖୁଛନ୍ତି ଏକ ସୁନ୍ଦର ସମାଧାନ, ଆଉ ତାହା ହେଉଛି ଜେନ୍ ଦର୍ଶନ। ପାରମ୍ପରିକ ଧର୍ମ ଏବଂ ଜେନ୍ ଭିତରେ ପାର୍ଥକ୍ୟ ବହୁତ ସ୍ପଷ୍ଟ। ପାରମ୍ପରିକ ଧର୍ମ ଆମକୁ କ'ଣ ଶିଖାଏ? କୌଣସି ବାହ୍ୟ ଶକ୍ତି ବା ଦେବତାଙ୍କ ଉପରେ ଭରସା କରିବା, ମଣିଷକୁ ସବୁଠୁ ଶ୍ରେଷ୍ଠ ମାନିବା ଏବଂ କେବଳ ଅତୀତ ନୁହେଁ ନହେଲେ ଭବିଷ୍ୟତ ବିଷୟରେ ଚିନ୍ତା କରିବା। କିନ୍ତୁ ଅନ୍ୟପକ୍ଷରେ ଜେନ୍ ସମ୍ପୂର୍ଣ୍ଣ ଅଲଗା। ଏହା ନିଜ ଆଭ୍ୟନ୍ତରୀଣ ପ୍ରକୃତିକୁ ବୁଝିବା, ପରିବେଶ ସହିତ ମିଶି ବଞ୍ଚିବା ଏବଂ ସବୁଠାରୁ ବଡ଼ କଥା, କେବଳ ବର୍ତ୍ତମାନ ମୁହୂର୍ତ୍ତରେ ହିଁ ବଞ୍ଚିବା ଉପରେ ଗୁରୁତ୍ୱ ଦିଏ, ଯେମିତି ଏକ ଖୋଲା ପବନର ଝଙ୍କାର। ଲେଖକ ଏହାକୁ ବୁଝାଇବାକୁ ଯାଇ ଜେନ୍ ମାଷ୍ଟର ଫୁକେତ୍ସୁଙ୍କର ଏକ ଖୁବ୍ ସୁନ୍ଦର ଉଦାହରଣ ଦେଇଛନ୍ତି। ଯେତେବେଳେ ତାଙ୍କୁ ପଚରାଗଲା ବୁଦ୍ଧ କିଏ, ସେ ଉତ୍ତର ଦେଲେ, ମାଉଣ୍ଟ ଜୋରିନ୍ଦ୍ର ବାଉନ୍ସ ବାଡ଼ି। ମାନେ ବୁଝୁଛନ୍ତି ତ, ବୁଦ୍ଧ କୌଣସି ବ୍ୟକ୍ତି ନୁହନ୍ତି। ପବନରେ ଦହଲୁଥିବା ସେହି ବାଉନ୍ସ ଭଳି ସମ୍ପୂର୍ଣ୍ଣ ସ୍ୱାଭାବିକ ଭାବରେ ବିନା କୌଣସି ବାଧାରେ
ଏହି ବର୍ତ୍ତମାନରେ ବଞ୍ଚିବାଟା ହିଁ ପ୍ରକୃତରେ ବୁଦ୍ଧତ୍ୱ ଅଟେ। ଏଠାରେ ଗୋଟିଏ ବହୁତ ମଜାଦାର କିନ୍ତୁ ଗଭୀର କଥା କୁହାଯାଇଛି। ଯେତେବେଳେ ଗୋଟିଏ କୁକୁର ବିନା କାରଣରେ ଭୁକେ, ହଜାର ହଜାର ମାଙ୍କଡ଼ ନିଜର ଦାନ୍ତ ଦେଖାନ୍ତି। ଏହାର ଅର୍ଥ ହେଲା ଆମେ ଅନେକ ସମୟରେ ବିନା କିଛି ବୁଝିସୁଝି ଅନ୍ୟମାନଙ୍କୁ ନକଲ କରିଥାଉ, ସେହି ମାଙ୍କଡ଼ମାନଙ୍କ ଭଳି ଯେଉଁମାନେ ଭିତରୁ ଜାଗ୍ରତ ନ ହୋଇ କେବଳ ଧାର୍ମିକ ରୀତିନୀତିକୁ ଅନ୍ଧ ଭାବରେ ମାନି ଚାଲନ୍ତି। ତେବେ ପ୍ରଶ୍ନ ଉଠୁଛି, ଯଦି ନକଲ କରିବାଟା ଠିକ୍ ନୁହେଁ, ତେବେ ଆମେ ଆମର ଆଭ୍ୟନ୍ତରୀଣ ବୁଦ୍ଧଙ୍କୁ କେମିତି ଖୋଜିବା? ପ୍ରଥମେ ଗୋଟିଏ କଥା ସ୍ପଷ୍ଟ କରିନେବା ଭଲ ଯେ ଏହି ମୂଳ ତଥ୍ୟ ଅନୁଯାୟୀ ବୁଦ୍ଧ କୌଣସି ମୂର୍ତ୍ତି ବା ଐତିହାସିକ ବ୍ୟକ୍ତି ନୁହନ୍ତି ଯାହାଙ୍କୁ ଆମେ ପୂଜା କରିବା, ବରଂ ଏହା ହେଉଛି ଆମ ସମସ୍ତଙ୍କ ଭିତରେ ଜଳୁଥିବା ଏକ ସଚେତନତାର ଶିଖା, ଯାହା ଆମର ଅଚେତନ ମନ ତଳେ କେଉଁଠି ଲୁଚି ରହିଛି, ଆଉ ଆମକୁ ତାକୁ କେବଳ ଖୋଜି ବାହାର କରିବାର ଅଛି। ଏହାକୁ ଖୋଜିବାର ରାସ୍ତା ବି ଲେଖକ ବତାଇଛନ୍ତି। ବହୁତ ସହଜ ପଦକ୍ଷେପ। ପ୍ରଥମେ ଗୋଟିଏ ତୀର ଭଳି ନିଜ ଭିତରକୁ ଗଭୀରରେ ପ୍ରବେଶ କରନ୍ତୁ। ଦ୍ୱିତୀୟରେ ଆପଣଙ୍କର ଶରୀର ଏବଂ ମନର ସବୁ ସ୍ତରକୁ ଭେଦ କରନ୍ତୁ। ତୃତୀୟରେ ନିଜ ଅସ୍ତିତ୍ୱର କେନ୍ଦ୍ରବିନ୍ଦୁରେ ପହଞ୍ଚି ଚେତନା ସହିତ ସମ୍ପୂର୍ଣ୍ଣ ମିଶିଯାଆନ୍ତୁ। ଆଉ ଶେଷରେ ସବୁଠାରୁ ଜରୁରୀ କଥା, ଜୀବନରେ ଯାହା ବି ଘଟୁଛି କେବଳ ଜଣେ ନିରପେକ୍ଷ ଦର୍ଶକ ବା ସାକ୍ଷୀ ହୋଇ ରହିବା ଶିଖନ୍ତୁ। କୌଣସି ବିଚାର ନାହିଁ, ବସ୍ ଦେଖନ୍ତୁ। ସବୁ ବିଶ୍ଳେଷଣ ପରେ ଶେଷରେ ଗୋଟିଏ ଚିନ୍ତାଜନକ ପ୍ରଶ୍ନ ଆମ ସାମ୍ନାକୁ ଆସୁଛି। ଯଦି ଆମ ସମସ୍ତଙ୍କ ଭିତରେ ପୂର୍ବରୁ ହିଁ ସେହି ବୁଦ୍ଧତ୍ୱ ଲୁଚି ରହିଛି, ତେବେ କ'ଣ ଏବେ ଆମେ ନକଲ କରିବା ବନ୍ଦ କରି କେବଳ ଏକ ସାକ୍ଷୀ ହୋଇ ବଞ୍ଚିବା ଆରମ୍ଭ କରିବାର ସମୟ ଆସିଯାଇନାହିଁ କି? ସତରେ ଏହା ଏକ ଏମିତି ଦାର୍ଶନିକ ପ୍ରଶ୍ନ ଯାହା ଆମକୁ ବହୁତ କିଛି ଭାବିବାକୁ ବାଧ୍ୟ କରେ। ମୂଳ ତଥ୍ୟର ଏହି ଚିତ୍ତାକର୍ଷକ ବିଶ୍ଳେଷଣରେ ଆମ ସହ ସାମିଲ ହୋଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।